ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ବାଇସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ତାଳଗୁରଡ଼ ଗ୍ରାମର ଅଦ୍ୱୈତ ନାହକଙ୍କ ମୃତ୍ୟୁକୁ ନେଇ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ତେବେ ତୁରନ୍ତ ଅପରାଧୀକୁ ଗିରଫ ନ କରାଗଲେ ଏହି ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ତାଳଗୁରଡ଼ ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ରାସ୍ତା ଉପରେ ଟାୟାର ଜାଳି ବସି ରହିଛନ୍ତି। ସୂଚନାଯୋଗ୍ୟ ଯେ ବୁଧବାର ଦିନ ବାଇସିଙ୍ଗା ଗାଁ ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ଖୋଲା କୂଅରୁ ତାଳଗୁରଡ଼ ଗ୍ରାମର ଅଦ୍ୱୈତ ନାହକଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା, ଯାହାକି ଅଦ୍ୱୈତ ମଙ୍ଗଳବାର ଦିନ ବାଇସିଙ୍ଗାରେ ଥିବା ଏକ ଟେଣ୍ଟ ହାଉସ୍ରେ କାମ କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ତେଣୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅଦ୍ୱୈତଙ୍କ ପରିବାର ଲୋକମାନେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ହେଲେ ପୁଲିସ୍ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ଅପରାଧୀକୁ ଗିରଫ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୁଲିସ୍ ମୁତୟନ କରାଯାଇଛି। ନିରୀହ ପିଲାଙ୍କୁ ସାର୍ ନିର୍ମମ ଭାବେ ଜଣେ ପିଲା ହତ୍ୟା କରିକିନି ଫେରାର ଅଛି ସାର୍। ସାର୍ ଆମ ପିଲାଙ୍କୁ ଯିଏ ଖୁନ ମାନେ ଖୁନି କରିଛି, ଆମ ପିଲାକୁ ଯିଏ ଦଣ୍ଡ ମାନେ ହତ୍ୟା କରିଛି, ସେ ଆସାମୀକି ଆମେ ଆରେଷ୍ଟ କରିବା ପାଇଁ ରିକ୍ୱେଷ୍ଟ କରୁଛୁ, ପ୍ଲସ୍ ଆଉ ଆମ ପିଲାର କ୍ଷତିପୂରଣ ଦାବି କରୁଛୁ, ସେଥିପାଇଁ ଆମେ ରାସ୍ତା ରୋକ କରୁଛୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।